ନିଆଁରେ ପୋଡ଼ି ହୋଇ 17 ଜଣଙ୍କ ମୃତ୍ୟୁ ଉତ୍ତର ଦିଲ୍ଲୀର ବୱାନା ଶିଳ୍ପାଞ୍ଚଳରେ ଶନିବାର ସନ୍ଧ୍ୟାରେ ଘଟିଛି ଅଘଟଣ ଏକ ଦୁଇ ମହଲା ବିଶିଷ୍ଟ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ କାରଣରୁ ଏଭଳି ଘଟଣା ଘଟିଛି ତେବେ ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ କାରଣରୁ ହୋଇଥିବା ଅନୁମାନ କରାଯାଉଛି ନିଆଁ ଲାଗିବା ସମୟରେ କର୍ମଚାରୀମାନେ କାମ କରୁଥିଲେ ପ୍ରଥମେ ମହଲାରେ 13 ଜଣ ତଳ ମହଲରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବେସମେଣ୍ଟରେ ଆଉ ଜଣେ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି ମୃତକଙ୍କ ମଧ୍ୟରେ କିଛି ମହିଳା ମଧ୍ୟ ଅଛନ୍ତି ନିଆଁ ଏତେ ଶୀଘ୍ର ବ୍ୟାପି ଯାଇଥିଲା ଯେ ଲୋକେ ବାହାରକୁ ଆସିବା ପାଇଁ ମୁସ୍କିଲ ହୋଇଥିଲା ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ପୁରା ହୁତୁହୁତୁ ହୋଇ ଚଳିଥିଲା ଫ୍ୟାକ୍ଟ୍ରି ଭିତରେ ଆଉ କିଛି ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି ପ୍ରାଣ ବିକଳରେ କିଛି ଲୋକ ଛାତ ଉପରୁ ଡେଇଁ ପଡ଼ିଥିଲେ ସେମାନଙ୍କ ମଧ୍ୟରୁ ଅନେକ ଆହତ ହୋଇଛନ୍ତି ନିଆଁ ପୋଡ଼ି ହୋଇଥିବା ଏବଂ ଧାଁ ଧପଡ଼ରେ ଖଣ୍ଡିଆ ଖବରା ହୋଇଥିବା ଲୋକଙ୍କୁ ପାଖ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ନିଆଁ ଲିଭାଇବା ପାଇଁ 15ରୁ 20 ଦମକଳ ଗାଡ଼ି ଲାଗିଥିଲା ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ଦିଲ୍ଲୀ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ये 3:30 की कॉल है और 7 बजे हमने आग पे पूरी तरह नियंत्रण पा लिया है बेसिकली ये जो मैट होता है कारपेट प्लास्टिक का फर्श पे बिछाने का उस पर आग थी सेकेंड फ्लोर पे बेसमेंट ग्राउंड फर्स्ट और सेकेंड फ्लोर है लेकिन आग सेकेंड फ्लोर पे थी हमने आग को सेकेंड फ्लोर पे कंटेन कर दिया बढ़ने नहीं दिया है